ଗାଁ ପାଖରେ ଥିବା ପୁରୁଣା ବଟଗଛ ତଳେ ରାତି 12ଟା ହେଲେ ନିୟମିତ ଭାବେ କେହି ହାଲୋ ହାଲୋ ଡାକୁଥିଲା। ଲୋକ କହୁଥିଲେ ଏଇଠି 20 ବର୍ଷ ପୂର୍ବରୁ ଗୋଟିଏ ମହିଳା ମରିଯାଇଥିଲେ। ତାହାର ଆତ୍ମା ଏ ଯାକେ ପର୍ଯ୍ୟନ୍ତ ରାସ୍ତାରେ ବୁଲୁଛି। ଗୋଟିଏ ଦିନ ଦୀପୁ ବୋଲି ଗୋଟିଏ ପିଲାଟିଏ ଚ୍ୟାଲେଞ୍ଜ ନେଲା ଯେ ମୁଁ ଡରେନି, ଆଜି ସେଇ ଗଛ ପାଖକୁ ଯିବି। ରାତି 12ଟାରେ ଗଛ ପାଖକୁ ପହଞ୍ଚିବାକୁ ଲାଗିଲା। ଲାଇଟ୍ ଦେଇ ଦେଖିଲା କିଛି ନଥିଲା। ଗପଟି ନିଶ୍ଚିନ୍ତ ଭଲ ଲାଗିବ। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ସାଙ୍ଗମାନେ। ସେଇ ଫେରିବା ବାଟରେ ବୁଲିକି ହଠାତ୍ ଦେଖିଲା କିଏ ହାଲୋ ବୋଲି ଡାକିଲା। ଦୀପୁ ଗଲା କିନ୍ତୁ ବହୁତ ଡରି ଯାଇଥିଲା। ସେ ଧୀରେ ଧୀରେ ଯିବାକୁ ଲାଗିଲା। ପଛରେ କେହି ନଥିଲେ କିନ୍ତୁ ତାର କାନ ପାଖରେ କିଏ ଫୁସ୍ ଫୁସ୍ କଲା, ମୁଁ ଏ ଯାଏଁ ପର୍ଯ୍ୟନ୍ତ ରାସ୍ତା ଖୋଜୁଛି, ତୁମେ ମୋତେ ଟିକେ ସାହାଯ୍ୟ କରିବ କି? ଶେଷ ଲାଇନରେ ଦୀପୁ କହିଲା, ମୁଁ ତୁମକୁ ସାହାଯ୍ୟ କରିପାରିବି ନାହିଁ। ପରଦିନ ରାତିରେ ଦେଖିଲା ବେଳକୁ ଦୀପୁ ତା ଘରେ ପହଞ୍ଚି ନଥିଲା।